ଜୀବନ ଜୀବନ ଗୋଟିଏ ସୁନା ମୁଦ୍ରା ପରି ଅଟଇ ଯେ ମୂଲ୍ୟବାନ। ଜୀବନ ଗୋଟିଏ ସୁନା ମୁଦ୍ରା ପରି ଅଟଇ ଯେ ମୂଲ୍ୟବାନ। ସୁଖ ଦୁଃଖ ତାର ଦୁଇ ପାର୍ଶ୍ୱ ଅଟେ। ସୁଖ ଦୁଃଖ ତାର ଦୁଇ ପାର୍ଶ୍ୱ ଅଟେ। ସଚଳେ ପ୍ରତିକ୍ଷଣ। ଗୋଟିଏ ପାଖଟି ଦେଖାଯାଏ ମାତ୍ର ଅନ୍ୟଟି ରହେ ସେ ପାଖେ। ଗୋଟିଏ ପାଖଟି ଦେଖାଯାଏ ମାତ୍ର ଅନ୍ୟଟି ରହେ ସେ ପାଖେ। ମନେ ରଖ ତାର ସମୟ ଆସିବ ନିଶ୍ଚେ ଦେଖିବେ ପାଖେ। ମନେ ରଖ ତାର ସମୟ ଆସିବ ନିଶ୍ଚେ ଦେଖିବେ ପାଖେ। ଧୈର୍ଯ୍ୟଟି ତାହାର କଷଟି ପଥର ବିବେକ ବଣିଆ ଅଟେ। ଧୈର୍ଯ୍ୟଟି ତାହାର କଷଟି ପଥର ବିବେକ ବଣିଆ ଅଟେ। ଜୀବନ ମୁଦ୍ରାକୁ ଚିହ୍ନିବା ନିମନ୍ତେ ମନ ଦୋକାନରେ ରଖେ। ଜୀବନ ମୁଦ୍ରାକୁ ଚିହ୍ନିବା ନିମନ୍ତେ ମନ ଦୋକାନରେ ରଖେ।